ନମସ୍କାର ଜୟ ଜଗନ୍ନାଥ ତ ବହୁତ ଦିନ ପରେ ମୁଁ ଯିବି କୁଚିଙ୍ଗା କଲେଜ ସେଲ୍ସିଆନ୍ ବା ଲାଗି ଆମର ପ୍ଲସ୍ ଥ୍ରୀ କମ୍ପ୍ଲିଟ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ମାନେ ସେଲ୍ସି ନେବାକେ ପଡ଼ବା ସେଥିଲାଗି ଆମେ ସେଲ୍ସି ନେବା ଲାଗି ଆଜି ଯାଉଛୁ କିନ୍ତୁ ସଜନୀ ଯିବାନି ମୋ ସାଙ୍ଗେ ଯାଉଛି ରୁନି ଜନି ଯିବାନି ଆଜିକା ସଜନୀ ଆଜି ଘରେ ସେ ଘରେ ତାର ଖାଇବା ପିଇବା ଶୋଇବା ବାସ୍ ରୁନୁକେ ନେଇକିରି ମୁଁ ଯାଉଛେ କୁଚିଙ୍ଗା କଲେଜ ସେ ବି ଆଣିବା ସେଲ୍ସି ଆଉ କୁଚିଙ୍ଗା କଲେଜ ନେ ସାଙ୍ଗସାଥି ବହୁତ ସାରା ଭେଟେ ମୁଁ ଆଉ କେନ୍ତା କାଣା ମଜା ମସ୍ତି କରୁଛୁ ସେଟା ଆପଣମାନେ ଦେଖିବେ ତ ଜିମା ତ ଏଇଟା ବାହାରି ଗଲୁ କଲେଜ ଯାଉଛୁ କୁଚିଙ୍ଗା କଲେଜ ଏଇଟା ହଉଛି ସେ ରୁନୁ ଯାହାର କଥା କହୁଥିଲି ଟିକେ ହାଏ ପହଞ୍ଚିଗଲୁ ଆମର କଲେଜକେ ଇଟା କୁଚିଙ୍ଗା କଲେଜ ଯେନ୍ଟାକି ସମ୍ବଲପୁର ୟୁନିଭର୍ସିଟି ବହୁତ ଦିନ ବାଦ ଆଜିକା ଫେର ଆସିଲୁ ଆମେ କଲେଜକେ ସେଟା ଫେର ସ୍କୁଟି ନେ ଆଗରୁ ରହୁଥିଲୁ ହଷ୍ଟେଲରେ କିନ୍ତୁ ହଷ୍ଟେଲ ସରିଲା କଲେଜ ସରିଲା ତ ଆସିଗଲୁ ଆମେ ସ୍କୁଟିରେ ସେଲ୍ଫି ନେବାର ଲାଗି ଏଇଟା ହେଉଛି ଅଫିସ ରୁମ୍ଟା ଦେଖିପାରୁଥିବେ କୁଚିଙ୍ଗା କଲେଜ ଆମର କେନ୍ତା ସବୁଆଡ଼େ ନୂଆ ବନୁଛେ ଆମେ ଥିଲାବେଳେ ତଳର ବିଲ୍ଡିଂଟା ହେଇଥିଲା ନା କେନ୍ ଉପର ବିଲ୍ଡିଂଟା କମ୍ପ୍ଲିଟ୍ ହେଇ ଆସିଲା ନା ଜଷ୍ଟ ଷ୍ଟାର୍ଟ ହଉଥିଲା ଆମେ ଥିଲା ଟାଇମ୍ରେ ଦେଖିପାରୁଥିବେ ସବୁଆଡ଼େ ରେଡ଼ି କରୁଛନ୍ ନୂଆ ପୁରା ନୂଆ ତ ଆମେ ଟିକେ ଭିତରକେ ଯିମା ଭିତରୁ ଆସୁ ତାପରେ ଯିମା ଆଉ କାଁଟା ଇଟା ହଉଛେ କଲେଜ ଭିତରଟା ସେଟା ହଉଛେ ଗର୍ଲସ କମର ରୁମ୍ ବହୁତ ଦିନ ପରେ କଲେଜ ରୁମ୍ ଭିତରେ ଅଛି କମର ରୁମ୍ରେ ଆସିଲା ତ ଆମେ ପଳେଇ ଆଇଲୁ କମର ରୁମ୍ରୁ ସବୁ ନୂଆ ବନୁଛେ ଆମର କୁଚିଙ୍ଗା କଲେଜ ଇଟା ଥିଲା କୁଚିଙ୍ଗା କଲେଜର ଭିତରଟା ଆଉ କେନ୍ ମାନେ କୁଚିଙ୍ଗା କଲେଜରେ ପଢ଼ୁଛନ୍ ମତେ କମେଣ୍ଟରେ ଜଣାବେ ଯେନ୍ ମାନେ ବି ଭିଡ଼ିଓ ଦେଖୁଛନ୍ ଇଟା ହଉଛେ ନନ୍ଦିନୀ ହଷ୍ଟେଲ ଗାର୍ଲସ ହଷ୍ଟେଲ ଏଖାନେ ଆମେ ଯାଉଛୁ ଅଫିସ ରୁମ୍କେ କିନ୍ତୁ ଆମର ସାଙ୍ଗମାନେ ନୁହେଁ ଆସ ଆମର ଆଉ ଦୁଇଟା ସାଙ୍ଗ ଆସିକରି ପହଞ୍ଚିଗଲେ ତାଙ୍କର ଭିତରେ କଥାବାର୍ତ୍ତା ଚାଲିଛି ଆଉ ଜଣେ ଅଛନ୍ତି କି ବ୍ଲଗ୍ରେ ଆସିବା ଲାଗି ବହୁତ ଇଚ୍ଛା ସେ ହଉଛନ୍ ଇଆଡ଼େ ଆସୁଛନ୍ ଇଟା ହଉଛେ ସେ ମନୁଷ୍ୟଟା ଯିଏକି ବ୍ଲଗ୍ରେ ଆସିବା ଲାଗି ଇଆଡ଼ୁ କିନ୍ଦ୍ରି କିନ୍ଦ୍ରି ଆସୁଥିଲା ଏଇଟା ହେଉଛନ୍ତି ସେ ମୁନୁଷ ଯିଏକି ବ୍ଲକ ଆସିବା ଲାଗି ସେ ଆଡ଼ୁ ବୁଲିକିରି ଆସିଲେ ତାର କେତେ ଇଣ୍ଟରେଷ୍ଟ ଅଛି ତାଙ୍କ ଲାଗି ଏଇଟା ସବୁ ଠକୁଛି ସେ ଆକ୍ଚୁଆଲି କ୍ୟାମେରାକୁ ବାହାରିବା ଲାଗି ଆମର ବହନ କାହା କହିବା ଲାଗି ଚାହୁଁଛ ଆପଣମାନଙ୍କୁ ହ୍ୟାଲୋ ଏଇଟା ହେଉଛନ୍ତି ଦୀପା ଦି ତାଙ୍କର ଚ୍ୟାନେଲ କେ ଲାଇକ କରିବ ସବସ୍କ୍ରାଇବ କରିବ ବହୁତ ଭଲ ପାଇବା ଦିଅ ଯାଉଛେ ବାଏ ବାଏ ଆସୁଛନ୍ ଆମର ସାଙ୍ଗ ସାଙ୍ଗ ସିଧା ସ୍କୁଟି ଥି ଆସିଲେ
हाय संग बहुत बढ़िया एडे हमर जितू महाशय आउछ हाय सुमित्रा मैडम समस्त कहीं आमर ग्रेजुएशन कंप्लीट हो गला ऑफिस रो परिवेश ये रे हाय खेचड़ इडा होजे खेचड़ जे की सुटी साहू किंतु आपन माने डाकी पारबे सुकटी साहू त चाले देखि पड़तबे ई बटे आसवासे सेकेंड प्लस थ्री थर्ड इयर मानने लास्ट इयर अच्छे से आमर किंतु सरी गला ना केते बोलो हिस्सो हो तुम में हाय हो जा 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 ऐसे गला मैं स्वीटी सर नाश्ता करो अभी करो हो करो हो आशीर्वाद भी करो बड़ो मनीष हो वो करो हो धर तथा किरा करा देवी किरा करा देवी तथा तु बुढ़ी टे था आउ देखी पड़ते रिल्स बनाबा लगे कितना टिंग टिंग होछे आउ कोछे कि चलो रिल्स बनेबा बनेबा आउ इटा केते बेलो आसी जगीछन सेल्सी किंतु नहि दियंत ना संग सेल्सी देवानी काल भी आसी घर त काट कर आज केते बेलो आइछी 9 बजे इटा हमर खेचड़ रो जेंडे की सुकटी साहू बोली कहि परबे तार माय लव रूम रो मॉनिटर आय दिन छ ओ रूम मॉनिटर परफेक्ट हॉस्टल परफेक्ट डिसिप्लिन बाकी न बेसो ओ कुछ न जानो साथ में किरा किरा अथरे साथ में छुआ खतर नहीं हां आउ गीत गुती गीत गाए ओडिसी ओडिसी डांस करो टिके नृत्य कर देला अरे एमी भल करे दीदी तक सेल्सी आनवा लगे भीतर के जा तो मत ब्लग बनाबा लगे दे दीछन फोन देखी पारे इन आम चलीचे फॉर्म फिलअप लगे सब ठिया आ दीदी भितर अच्छा सेल्सी आनवा लगे भिड़ गले ना